ଆମେ ଦେଖିଲୁ ବିଗତ ଦିନ ମାନଙ୍କରେ ଏ କ୍ୟାପିଟାଲ ଥାନାର IIC ନିଜେ ଚକ୍ରବର୍ତ୍ତୀ ଆପଣ ନିଜେ ଦେଖିଥିବେ ଆଜ୍ଞା ଖଣ୍ଡା ମାଗିକି ଦଫା ପରିବର୍ତ୍ତନ କରିବା ବୋଲିକି ଇଏ ଆଜ୍ଞା ପ୍ରତିଶ୍ରୁତି ଦେଇଥିଲେ। ଇଏ ଆଜ୍ଞା ନିୟମ ଅନୁଯାୟୀ ଗୋଟିଏ ଥାନାରେ 3 ବର୍ଷରୁ ଅଧିକ ଗୋଟିଏ IIC ରହିପାରିବେ ନାହିଁ। ଏ ବ୍ୟକ୍ତି ଏଠି ରହିଛନ୍ତି କେମିତି? ଏ ଥାନାରେ କେଉଁଭଳି ଭାବରେ ପ୍ରିୟାପ୍ରୀତି ପୋଷଣ ଚାଲିଛି, କେଉଁଭଳି ଭାବରେ ନାରୀ ସାଙ୍ଗରେ ରାତିରେ କ'ଣ ଜୀବନଯାପନ ଚାଲିଛି ଆପଣ ବେଶ ଭଲ ଭାବେ ଜାଣନ୍ତି। ଏ ଭୁବନେଶ୍ୱର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଲକ୍ଷ୍ୟ ରଖି ଆମେ ଦେଖିଲୁ ଚକ୍ରବର୍ତ୍ତୀ ସଞ୍ଜୟ ଦାସବର୍ମାଙ୍କର ନେତୃତ୍ୱରେ ତାଙ୍କ ତତ୍ତ୍ୱାବଧାନରେ ସିଏ କ'ଣ କରିଛନ୍ତି ନା ଆମ ଉପରେ ଆକ୍ରୋଶମୂଳକ ଭାବେ ରଖି ପିଲାମାନଙ୍କ ଉପରେ ଛାତ୍ର କଂଗ୍ରେସର ନେତୃବୃନ୍ଦ ଭାବେ ରାଗ ସୁଝାଉଛନ୍ତି। ଚକ୍ରବର୍ତ୍ତୀଙ୍କର ଜୁଲମରାଜକୁ ଆମେ ସହିପାରିବୁ ନାହିଁ। ଭୁବନେଶ୍ୱର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଆମେ ଆଜି ରାଜରାସ୍ତାକୁ ଆସିଛୁ। ଚକ୍ରବର୍ତ୍ତୀଙ୍କର ରାତି ଦିନରେ ବସନ୍ତ ରାତିରେ ବାସନ୍ତି ଯେଉଁ ନୀତି ଆପଣେଇଛନ୍ତି ସେ ନୀତିକୁ ବିରୋଧ କରିବା ପାଇଁ ଆଜି ଆମେ ରାଜରାସ୍ତାକୁ ଆସିଛୁ। ମୁଖ୍ୟ ଦାବି ରହିଛି ଯେପର୍ଯ୍ୟନ୍ତ ଚକ୍ରବର୍ତ୍ତୀ ବିଧାନ ହୋଇଛନ୍ତି, ଯେ ପର୍ଯ୍ୟନ୍ତ ଚକ୍ରବର୍ତ୍ତୀଙ୍କର ଯେଉଁ କଳା କାରକାସା ଚାଲିଛି ସେ ବାବଦରେ ଲୋକଲୋଚନକୁ ଜଣାଇବା ଏବଂ ଚକ୍ରବର୍ତ୍ତୀଙ୍କୁ ଖୁବ୍ ଶୀଘ୍ର ବିଦାୟ କରିବା ଆମର ପ୍ରଥମ ଦାବି। ପ୍ରିୟା ଆଜ୍ଞା କ'ଣ ପ୍ରିୟାପ୍ରୀତି ଖବର କରୁଛନ୍ତି? ଆପଣ ନିଜେ ଦେଖିଥିଲେ ଗଣମାଧ୍ୟମରେ, ଆପଣ ଦେଖନ୍ତୁ ମନେ ପକାନ୍ତୁ କଂଗ୍ରେସ ଭବନ ନିଆଁ, କଂଗ୍ରେସ ଭବନରେ ପୋଲିସ ପଶିକି ପିଲାମାନଙ୍କ ଉପରେ ଆକ୍ରମଣ କଲେ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। କଂଗ୍ରେସ ଭବନ ତମାମ ଏରିଆ ଚକ୍ରବର୍ତ୍ତୀଙ୍କ ନିଜର ଅନ୍ତର୍ଭୁକ୍ତ ଆସୁଛି। ସେ କଂଗ୍ରେସ ଭବନ ପୋଡ଼ି କେସ୍ରେ ମଧ୍ୟ ଏ ଚକ୍ରବର୍ତ୍ତୀ ନିଜେ ସାମିଲ ଅଛନ୍ତି। ଭୁବନେଶ୍ୱରର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ଯାଇଛି। ଡ୍ରଗ୍ସ ନିଶା କାରବାର ଗଳିକାନ୍ଦିରେ ହୁ ହୁଇ ବଢ଼ୁଛି, କହୁଛି ଆପଣଙ୍କୁ ହୁ ହୁଇ ବଢ଼ି ବଢ଼ି ଚାଲିଛି। ସାଧାରଣ ଲୋକ ସକାଳ ମର୍ଣ୍ଣିଂ ୱାର୍କ କରିବା ଭୋଗ କରୁଛନ୍ତି, ତାଙ୍କୁ ମର୍ଣ୍ଣିଂରେ ସୁନା ଚେନ୍ ଭିଡ଼ିକି ନେଉଛନ୍ତି ଡକାୟତଚୋରମାନେ, ତାଙ୍କୁ ଧରିବାକୁ ସକ୍ଷମ ହୋଇପାରୁନାହାନ୍ତି। କଂଗ୍ରେସ ଭବନ ମନ୍ଦିର ମନ୍ଦିରରେ ପଶିକି ବେଆଇନ ଭାବରେ ପୋଲିସ ପଶିକି ମାଡ଼ ମାରିଲା, ହାତ ଭାଙ୍ଗିଲା, ଭଙ୍ଗାରୁଜା କଲେ, କୌଣସି ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଏବଂ ଏଠାକାର ଯେଉଁ IIC ଅଛନ୍ତି ଇନ୍ସପେକ୍ଟର ଚକ୍ରବର୍ତ୍ତୀ, ତାଙ୍କୁ 3 ବର୍ଷ ହେଲା ଉଦ୍ଧାର ହୋଇଛନ୍ତି। ତାଙ୍କ ନାଁରେ ବିଭିନ୍ନ ଆଲିଗେସନ୍, ଗାଡ଼ି ଚୋରି ଆଲିଗେସନ୍ ଆସିଲା, ପଇସା ନେଇକି ଦଫା ଚେଞ୍ଜ କରିବା ଅଡ଼ିଓ ରେକର୍ଡିଂ ଆସିଲା, ବିଭିନ୍ନ ଆଲିଗେସନ୍ ଗଲା ପରେ ବି କାହା କେଉଁ ନେତାର କେଉଁ ଅଫିସରଙ୍କ ପ୍ରରୋଚନାରେ ସପୋର୍ଟରେ ଏଠି ଏତେ ଦିନରେ ଅଛନ୍ତି, କେଉଁ ନେତାଙ୍କ ପ୍ରରୋଚନାରେ ବିରୋଧୀମାନଙ୍କୁ ତାଙ୍କର କଣ୍ଟ୍ରୋଲ କରିବା ଚେଷ୍ଟା କରୁଛନ୍ତି, ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ବିଚ ଦଫା ଲଗେଇ ଜେଲ୍ରେ ଭର୍ତ୍ତିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଯେଉଁମାନେ କଂଗ୍ରେସ ଭିତରେ ଭଙ୍ଗାରୁଜା କଲେ, ଗାଡ଼ି ଭାଙ୍ଗିଲେ, ପଡ଼ାଝଡ଼ କଲେ, ଭାଙ୍ଗାରୁଜ କଲେ, ତାଙ୍କ ବି ତ ଆରେଷ୍ଟ କରିବାଙ୍କର ଦମ୍ ପାଉନି। କିନ୍ତୁ ନିରୀହ ଛାତ୍ରମାନେ ଯେଉଁ ମାନେ ଇନଭଲ୍ଭମେଣ୍ଟ ନାହିଁ, ବିନା ଇନଭେଷ୍ଟିଗେସନ୍ରେ ଆରେଷ୍ଟ କରିକି ଏମାନେ ବାହାବା ନେଉଛନ୍ତି, ଏହାକୁ ଛାତ୍ର କଂଗ୍ରେସ ଜୋରଦାର ବିରୋଧ କରୁଛି। ଏବଂ ଯେଉଁ IIC ଆମେ ଖବର ପାଉଛୁ ସଞ୍ଜୟ ଦାସ ବର୍ମା ଯେ ତାଙ୍କର ଚେଲାଗିରି କରିକି ଏଠି ଅଛନ୍ତି, ଏତେ ବର୍ଷ ହେଲା ଅଛନ୍ତି, ଚାକିରି କରୁଛନ୍ତି, କ'ଣ ପାଇଁ ତାଙ୍କୁ କଳା ଯାଇ ନେଇଯାଏ? କାହିଁକି କଳା ଯାଇ ନାହିଁ? କାହିଁ କଳା ଯାଇ ନାହିଁ? ଆମେ ସେଥିପାଇଁ ଆଜି ଥାନାକୁ ଆମେ ସମସ୍ତ ସ୍ପର୍ଶ ଆଣିବାକୁ ଚେଷ୍ଟା କରୁଛୁ। ପ୍ରତ୍ୟେକ ଦିନ ଲୁଟରାଜ ଚାଲୁଛି, ସାଧାରଣ ଲୋକ ଭୟବର୍ତ୍ତ ଅବସ୍ଥାରେ ଅଛନ୍ତି। ଗୋଟେ IIC ନେତାଙ୍କର ଚାମଚାକିରି କରିକି ଏତେ ବର୍ଷ ହେଲା ଥାନାରେ ଅଛନ୍ତି, କାହିଁକି ତାକୁ ପରିବର୍ତ୍ତନ କରାଯାଇ ନାହିଁ? କେଉଁ ନେତାଙ୍କର ଚାଟୁକାର କରିକି ଅଛନ୍ତି? ଆଲୋଚନା ହେଲା ପରେ ଶାନ୍ତି ଶୃଙ୍ଖଳା ବସିଥିଲୁ, କୌଣସି ଆଇନ ଭଙ୍ଗ କରିନାହୁଁ, ଶାନ୍ତି ଶୃଙ୍ଖଳା ବସିଛୁ। ଯେଉଁଭଳି ଆରେଷ୍ଟ କରୁଛନ୍ତି ଏହା ଗଣତନ୍ତ୍ର ବିପଦ।